ପ୍ରତିରକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ବ୍ୟବହାର ନେଇ ବଡ଼ ପଦକ୍ଷେପ। ଆଇଆଇଟି ଗାନ୍ଧୀନଗର ଏବଂ ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ମଧ୍ୟରେ ଏମଓୟୁ ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଗବେଷଣା ନେଇ ଉଭୟ ପକ୍ଷର ସହମତି। ବର୍ତ୍ତମାନ ନୂଆ ଟେକ୍ନୋଲୋଜି କୁହାଯାଉଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଲର୍ଣ୍ଣିଂ ଏବଂ ଲାର୍ଜ ଲାଙ୍ଗୁଏଜ୍ ମଡେଲ କେମିତି ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ ସେ ନେଇ ଉଭୟ ଗବେଷଣା କରିବେ। ଯୁଗ୍ମ ରିସର୍ଚ୍ଚ ପ୍ରକଳ୍ପରେ ଉଭୟ କାମ କରିବା ସହ ପ୍ରୋଟୋଟାଇପ୍ ନିର୍ମାଣ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକଳ୍ପ ଏବଂ ଉଭୟ ୱାର୍କସପ୍ କରିବେ। ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ସିଇଓ ଆଶିଷ ରାଜବଂଶୀ କହିଛନ୍ତି ଯେ ଏହି ସହଭାଗିତା ପ୍ରତିରକ୍ଷା କ୍ଷେତ୍ରରେ ବୈଷୟିକ ବିବର୍ତ୍ତନ ଆଣିବ। ଏହି ଯୌଥ ପ୍ରୟାସ ଜାତୀୟ ନିରାପତ୍ତା କ୍ଷେତ୍ରରେ ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ର ପ୍ରତିବଦ୍ଧତାକୁ ଦର୍ଶାଉଛି ଏବଂ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର କରିବାକୁ ଏହା ବଡ଼ ପଦକ୍ଷେପ। ସେହିପରି ଆଇଆଇଟି ଗାନ୍ଧୀନଗର ନିର୍ଦ୍ଦେଶକ ରଜତ ମୁନା କହିଛନ୍ତି ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ସହ ଏହି ସହଭାଗିତା ପ୍ରତିରକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ନୂଆ ଦିଗ ଦେବ। ଏମଓୟୁ ସ୍ୱାକ୍ଷରିତ ହେଲାବେଳେ ଆଇଆଇଟି ଗାନ୍ଧୀନଗରର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ବିଭାଗର ଡିନ୍ ପ୍ରଫେସର ଅମିତ ପ୍ରସାଦଙ୍କ ସହ ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ପକ୍ଷରୁ ସିଇଓ ଆଶିଷ ରାଜବଂଶୀ ଉପସ୍ଥିତ ଥିଲେ। 2008 ମସିହାରେ ଭାରତ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା 8ଟି ନୂଆ ଆଇଆଇଟି ମଧ୍ୟରେ ରହିଥିଲା ଆଇଆଇଟି ଗାନ୍ଧୀନଗର। ଏହି ଶିକ୍ଷାନୁଷ୍ଠାନ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ପ୍ରକାଶିତ ତାଲିକାରେ ଶୀର୍ଷରେ ରହିଛି। ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ସହଯୋଗୀ ସଂସ୍ଥା। ଏହା ବିଶ୍ୱସ୍ତରୀୟ ପ୍ରତିରକ୍ଷା ଉପକରଣର ଡିଜାଇନ୍, ଡେଭଲପମେଣ୍ଟ ଏବଂ ମ୍ୟାନୁଫ୍ୟାକ୍ଚରିଂ କରିଥାଏ। ଆଦାନୀ ଡିଫେନ୍ସ ପକ୍ଷରୁ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର ସହ ଡ୍ରୋନ୍ ଏବଂ ଆର୍ଟିଲେରୀ ଗନ୍ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।